କବିତାଟିର ଶୀର୍ଷକ ସ୍ୱପ୍ନ ଓ ବାସ୍ତବତା। ମୁଁ ବି ଜାଣେ, ତୁ ବି ଜାଣୁ, ସପନର ବାସ୍ତବତା ନାହିଁ ସତେଅବା କୁହୁଡ଼ିରେ ଛାଇ। ସପନଟା ସପନରେ ବଞ୍ଚେ, ବାସ୍ତବରେ କେଉଁଆଡ଼େ ହଜେ। ତଥାପି କାହିଁକି ମୋର ଇଚ୍ଛା ହୁଏ ଦେଖିବାକୁ ତୋହରି ସପନ, ବୁଣିବାକୁ ପ୍ରଣୟ ଗୋପନ। ତୋ ସପନରେ ପାଏ ମୁହିଁ ଅଫୁରନ୍ତ ଉଲ୍ଲାସ, ମାଦକତାର ଉଚ୍ଛ୍ୱାସ, ବିସ୍ତୀର୍ଣ୍ଣତାର ବିଶ୍ୱାସ। କାହିଁକି ତୁ ବେଳେ ବେଳେ ସପନକୁ କରୁ ରୁମନ୍ଥିତ, ମୋ ହୃଦଏ କରୁ କରାଘାତ। ତୋ ପାଇଁ ମୁଁ ହୁଏ ଅସ୍ତବ୍ୟସ୍ତ, ଆଉ ତୁ କେବେ ଅମ୍ରିୟମାଣ ନିର୍ବାକ୍ ନିସ୍ତେଜ। ନ ଶୁଣୁ ମୋ ହୃଦୟ ଆବାଜ, ଚାଲିଯାଉ କେଉଁ ଅନ୍ତରାଳେ, ଛନ୍ଦି ଯାଉ କାହା ମାୟା ଜାଲେ। ବୋଧହୁଏ ଏଇଥିପାଇଁ, କାରଣ ସପନର ବାସ୍ତବତା ନାହିଁ, ସପନଟା କୁହୁଡ଼ିର ଛାଇ। ଦେବବ୍ରତ ଜେନା, ଭୋଗରାଇ, ବାଲେଶ୍ୱର।